ମନ୍ଦିର ପ୍ରତିଷ୍ଠା କରିଥିଲି ତ ତାଙ୍କ ନନାଙ୍କ ନିର୍ଦ୍ଦେଶ ଅନୁସାରେ ମୋତେ ପ୍ରତ୍ୟେକ ଦିନ ସକାଳ 4ଟାରୁ ଉଠିକି ଫୁଲ କ୍ଷୀର ଯୋଗାଡ଼ କରିକି ଆସିବାକୁ ପଡ଼େ ମନ୍ଦିର। ବିଶ୍ୱାସ ଆପଣଙ୍କର ମାନେ ମାନେ କେତେ ବ୍ୟାକୁଳ ଅଛନ୍ତି ମାଆଙ୍କୁ ଦର୍ଶନ କରିବାକୁ, କ'ଣ ପାଇଛନ୍ତି ଆପଣ? ନିଶ୍ଚିତ ଭାବରେ ବହୁତ କିଛି ପାଇଛି, କାହିଁକିନା ମୁଁ ଅନୁଭବ କରିଛି ମାଆଙ୍କର ଉପସ୍ଥିତି। 1952 ମସିହାରେ ମନ୍ଦିର ଗୋଟେ ଛୋଟିଆ ଝୁପୁଡ଼ିରେ ଆରମ୍ଭ ହୋଇଥିଲା। ମୋର ବାପା କକା ଏମାନଙ୍କର ଅବଦାନରେ ଏଠି ଆରମ୍ଭ ହୋଇଥିଲା, ସେମାନେ କରିଥିଲେ। ମୁଁ ବି ଏଥିରେ କିଛି ଆଗ୍ରହ ମୋର ନଥିଲା କିଛି, ମୁଁ ଖାଲି ଜଷ୍ଟ ଗୋଟେ ଗାଁର ବାସିନ୍ଦା ହିସାବରେ ତାଙ୍କୁ ସହଯୋଗ କରୁଥିଲି। କିନ୍ତୁ ପ୍ରତିଷ୍ଠା ସମୟରେ ସମସ୍ତଙ୍କର ମାନେ ଇଚ୍ଛା ହୋଇକୁ ନେଇକି ମୁଁ ପ୍ରତିଷ୍ଠା କରିବା ପାଇଁ ସମସ୍ତେ କହିଲେ, ସେ ନନାମାନେ ବି ସବୁ କହିବା ପରେ ମୋ ନାଁଟାକୁ ମୁଁ କହିଲି। ସେଇଦିନଠୁ ମୋର ଗୋଟେ ମାନେ ଗୋଟେ ରୁଟିନ୍ ଲାଇଫ୍ ହୋଇଯାଇଛି। ଭୋର 4ଟାରୁ ଉଠିକି ଫୁଲ ତୋଳିବା, କ୍ଷୀର ଧୂଆଁ କରାଇବା, ତା'ପରେ ନେଇକି ମାଆଙ୍କୁ ଆସିଲେ ଦେଲେ, ତା'ପରେ ମାଆ ଆରମ୍ଭ ହୁଏ, ମାଆ ଗାଧାନ୍ତି, ଗାଧୋଇ ସାରିଲା ପରେ ପୂଜା ଆରମ୍ଭ ହୁଏ। ଧନ୍ୟବାଦ। ଶୁଣୁଥିଲେ ଆମେ ହେଉଛି ଯେଉଁ ମାଆଙ୍କର ଯେଉଁ ଭକ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେ କି ମାନେ ଆଉ କେମିତି ଭାବରେ ଆସିକି ଆମେ ମାଆଙ୍କର ଦିବ୍ୟ ଆଳତି ମଧ୍ୟ ଦେଖାଉଛୁ। ମାଆଙ୍କର ଆଳତି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ହେଉଛି ମୁଖ୍ୟ ପୂଜକ ମାଆଙ୍କର ଆଳତି ଆରମ୍ଭ ହୋଇଛି। ଏହି ଦିବ୍ୟ ଆଳତି ଦେଖିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ପଳାଇ ଆସିଥାନ୍ତି। ଯେତେ ଶୀତ ହେଲେ ଶୀତ କାକର ହେଲେ ମଧ୍ୟ ମାଆଙ୍କର ଆଳତି ଆରମ୍ଭ ହୋଇଯାଇଛି। ଆଳତି ମଧ୍ୟ ଆମେ ଆପଣଙ୍କୁ ଦେଖୁ।